ଶୁଣନ୍ତୁ ପ୍ରଥମ ହସ କଥା ଗୋଟେ ପୁଅର ନୂଆ ନୂଆ ବାହାଘର ହେଇଥାଏ ପ୍ରଥମ ଥର ଶ୍ୱଶୁର ଘରେ ଗଲା ଶାଳୀକୁ ପଚାରିଲା ତୁମ ଗାଁର ସବୁଠାରୁ ଫେମସ୍ ଜିନିଷ କ'ଣ ଶାଳୀ କହିଲା ଗୋଟିଏ ଜିନିଷ ବହୁତ ଫେମସ୍ ଥିଲା ଯାହାକୁ ତମେ ନେଇଯାଇଛ ଶୁଣନ୍ତୁ ଦ୍ୱିତୀୟ ହସ କଥା ଯେବେ ଝିଅଟିଏ ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖେ ତାର ପିତାମାତା ଜାଣି ରଖିବା ଦରକାର କି ଜ୍ୱାଇଁ ଖୋଜା ସରିଛି ତୃତୀୟ ହସ କଥା ଶିକ୍ଷକ ଛାତ୍ରକୁ ପଚାରିଲେ ବାବର କିଏ ଛାତ୍ର କହିଲା ସାର୍ ମୁଁ ଜାଣିନି ଶିକ୍ଷକ କହିଲେ ପଢ଼ାରେ ଧ୍ୟାନ ଦେଲେ ସିନା ଜାଣିପାରିବ ଛାତ୍ର ଏଥର ପଚାରିଲା ସାର୍କୁ ସାର୍ ସୁନୀଲ କିଏ ସାର୍ କହିଲେ ମୁଁ ଜାଣିନି ଛାତ୍ର କହିଲା ସାର୍ ଆପଣଙ୍କ ଝିଅ ଉପରେ ଧ୍ୟାନ ଦେଲେ ସିନା ଜାଣିପାରିବେ ଚତୁର୍ଥ ହସ କଥା ପ୍ରେମିକା ପ୍ରେମିକା ପଚାରିଲା ପ୍ରେମିକକୁ ପର୍ସନାଲ ଆଉ ସିକ୍ରେଟ ମଧ୍ୟରେ ଫରକ କ'ଣ ପ୍ରେମିକ ଉତ୍ତର ଦେଲା ତମେ ମୋ ପ୍ରେମିକା ଏହା ପର୍ସନାଲ ତୁମ ଭଉଣୀ ମୋ ପ୍ରେମିକା ଏହା ସିକ୍ରେଟ ରହୁଛି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସେୟାର କରିବେ।